ରାଧେ ରାଧେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଗଣେଶ ପୂଜା ଅଛି ଆଉ ବୁଧେଇ ଓଷା ଅଛି। ଯେହେତୁ ଆଜି ଦୁଇଟା ଓଷା ବ୍ରତ ଅଛି, ସେଥିପାଇଁ ଆଜି ମୋତେ ସକାଳୁ ଉଠିବା ପାଇଁ ପଡ଼ିଲା। ମାନେ ସକାଳୁ ତ ଏମିତିରେ ବି ମୁଁ ସବୁଦିନ ଉଠିଯାଏ, କିନ୍ତୁ ଶୀଘ୍ର ଉଠିବା ପାଇଁ ପଡ଼ିଲା। ଆଉ ବାହାରକୁ ଆସି ଦେଖେ ତ ପ୍ରବଳ ବର୍ଷା। ଆଜି ଗଣେଶ ପୂଜାରେ ବି ବର୍ଷା। ଆଜିକୁ 15 ଦିନ ହେଇଗଲାଣି, ପ୍ରାୟତଃ ସବୁଦିନେ ବର୍ଷା ହେଉଛି। ସେ ଯାହା ବି ହଉ, ବର୍ଷା ହେଲେ ବି ନିଜର କର୍ମ କରିବାକୁ ପଡ଼ିବ। ଆଉ ଆ ଭିତରେ ମୁଁ ରେଡ଼ି ହେଇକି ଆସିଯାଇଛି। ଗାଧୁଆ ପାଧୁଆ ସାରିକି ମୁଁ ଚାଲିଲି ବ୍ରେକଫାଷ୍ଟ ବନେଇବା ପାଇଁ, କାହିଁକି ନା ଆଜି ମୋର ଠାକୁର ପୂଜା କରିବାର ନାହିଁ। ଆଉ ଆଜି ମୋ ହଜବେଣ୍ଡ ତାଙ୍କର ଠାକୁର ପୂଜା କରିବେ ବୋଲି କହିଲେ। ଆଉ ଯେହେତୁ ସାଇ ଆଉ ତା ବାବା ଦୁଇ ଜଣ ଆଜି ଶୀଘ୍ର ଯିବେ ଖାଇକି, ସେଥିପାଇଁ ମୋତେ ଆଜି ଶୀଘ୍ର ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼ିବ। ୟା ଭିତରେ ହଜବେଣ୍ଡ ତାଙ୍କର ଠାକୁର ପୂଜା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆପଣମାନେ ଏଠି ଦେଖିପାରୁଥିବେ, ପୁରା ଧୂଆଁ କରିଦେଇଛନ୍ତି ଠାକୁର ପୂଜା ଆଜି। ଠାକୁର ଭଲସେ ଦେଖାଯାଉନାହାନ୍ତି, କାରଣ ଧୂଆଁ ହେଉଛି। ମାନେ ଝୁଣା ଦୀପ ଦିଆହେଇଛି ନା, ସେଇ ଧୂଆଁଟା ଚାଲିଛି। ଝୁଣା ଦୀପ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, କିନ୍ତୁ ପ୍ରାୟତଃ ମୋ ହଜବେଣ୍ଡ ହିଁ ପୂଜା କଲାବେଳେ ସେ ସବୁବେଳେ ହିଁ ମାନେ ଝୁଣା ଦୀପ ଦିଅନ୍ତି। ମୁଁ ଏମିତି କେତେବେଳେ ଦିଏ, କେତେବେଳେ ଦିଏ ନାହିଁ, ଏମିତି ହିଁ କରେ। ୟା ଭିତରେ ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆଉ ଏଠି ମୋ ପୁଅକୁ ମୋର ଖାଇବାକୁ ଦେଇଦେଇଛି, କାରଣ ସିଏ ଫାଷ୍ଟ ଖାଇଲେ ତାକୁ ଆଗ ରେଡ଼ି କରିବାକୁ ପଡ଼ିବ। ଆଉ ଯେହେତୁ ସିଏ ନିଜେ ନିଜେ କୌଣସି କାମ କରିପାରୁନାହିଁ, ତାକୁ ସବୁଥିରେ ମାନେ ସାଥ ଦେବା ପାଇଁ ପଡ଼ୁଛି। ଏଠି ମୁଁ ତାକୁ ପରଟା ତରକାରୀ ଦେଇଦେଇଛି। ଆଉ ସିଏ ଖାଇକି ଏଠି ରାଗିଛି, କାହିଁକି ନା ସିଏ କହିବାର କଥା ସେ ସାଇକେଲ ନେଇକି ସ୍କୁଲ ଯିବ। ଆଉ ଆମ ଘରଠାରୁ ସ୍କୁଲ ହେଉଛି 6 କିଲୋମିଟର, ଆଉ ସିଏ 6 କିଲୋମିଟର ସାଇକେଲ ନେଇକି ଯାଇପାରିବ? ଆଉ ଏଇଟା ପୁଣି ଇଣ୍ଡଷ୍ଟ୍ରିଆଲ ଏରିଆ। ଆଉ ତାକୁ ମନା କରିବାରୁ ସିଏ ରାଗିକି ବେଡ଼ସିଟ୍କୁ ମାନେ ଫୋପାଡ଼ି ଦେଇଛି। ଆଉ ଏଠି ମୁଁ ତାକୁ ପାଟି କଲାଙ୍କୁ ସେ ବସିକି ଏଠି କାର୍ଟୁନ୍ ଦେଖୁଛି। ତା ଭିତରେ ତାର ସ୍କୁଲ ଟାଇମ୍ ବି ହେଇଯାଇଛି, ଆଉ ତାକୁ ମଧ୍ୟ ମୁଁ ଏଇଠି ରେଡ଼ି କରିଦେଇଛି। ଆପଣମାନେ ଦେଖିପାରୁଥିବେ, ସେ ତାର ନିଜେ ସୁଜ୍ଟା ଲଗାଉଛି। ଆଉ ଏଇଟା ହେଉଛି ମୋ ପୁଅର ଫାଇନାଲ୍ ଲୁକ୍। ଆଉ ମୋ ପୁଅର ଡ୍ରେସ୍ଟା କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଯେହେତୁ ଆଜି ସାଇ ଆଉ ତା ବାବା ସେମାନେ ଆଜି ଦୁଇ ଜଣ ଯାକ ସକାଳୁ ଘରେ ଖାଇକି ଗଲେ, ଆଉ ସେମାନଙ୍କର ଖରାବେଳେ ଆଜି ଖାଇବା ନାହିଁ, କେବଳ ମୁଁ ହିଁ ଖାଇବି ଯାହା। ଆଉ ଆଜି ମୋର ଖରାବେଳେ ରୋଷେଇ କରିବାର ନାହିଁ, କାହିଁକି ନା ଆଜି ବୁଧେଇ ଓଷା। ବୁଧେଇ ଓଷାରେ ଆମେ ଏମିତି ଜଳଖିଆ ଖାଇକି ରହୁ। ଆଉ ଯେହେତୁ ପରଟା ମୋତେ ସକାଳୁ ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଏଇଠି ଚୁଡ଼ା ଆଉ ଚିନି ଆଉ ତା ସହିତ କିଛି କ୍ଷୀର, କ୍ଷୀରଟା ଭଲସେ ସିଝି ଯାଇଛି, ଆଉ ତା ସହିତ ବିସ୍କେଟ୍, କାରଣ ଚୁଡ଼ା, ଚିନି ଆଉ ବିସ୍କେଟ୍ର କମ୍ବିନେସନ୍ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ପ୍ରାୟତଃ ଏ ଖାଇବାଟା ସବୁବେଳେ ଖାଇବାକୁ ମଧ୍ୟ ଭଲ ପାଏ। ମୁଁ ପ୍ରାୟତଃ ସପ୍ତାହକୁ 4ରୁ 5 ଥର ଏ ଖାଇବାଟା ଖାଏ। ଆଉ ସପ୍ତାହକୁ 4ରୁ 5 ଥର, ଆପଣମାନେ ଭାବିପାରୁଥିବେ ମୁଁ କେତେ ଥର ଖାଏ। ଏମିତି କହିଲେ 7 ଦିନ ଖାଇଲେ ବି ମୋତେ କିଛି ଫରକ ପଡ଼େନି, ଆଉ ଖାଇଲେ ବି ଦେହ ପାଇଁ ବହୁତ ଭଲ। ଆଉ ଯେହେତୁ ସେମାନେ ଆଜି ପଳେଇଛନ୍ତି, ଆଉ ମୋର ରୋଷେଇବାସ କରିବାର କିଛି ନାହିଁ। ଆଜି ଦିନ ସାରା ମୋର ଶୋଇ ଶୋଇକା ହିଁ କଟିଯିବ, କାହିଁକିନା ବାହାରେ ତ ବର୍ଷା ହେଉଛି, ଆଉ କିଛି କାମ ମଧ୍ୟ ନାହିଁ। ଆଉ ଆଜିର ଖାଇବାଟା ମୋ ମନ ପସନ୍ଦର ଖାଇବା, ଆଉ ମୁଁ ଟିକେ ଏଇଠି ବସିକି ଏନ୍ଜୟ କରି କରି ଖାଉଥିଲି, ଆଉ ମୋବାଇଲ ମଧ୍ୟ ଟିକେ ଦେଖୁଥିଲି ମଝିରେ ମଝିରେ। ଆଉ ବହୁତ ଦିନ ପରେ ଟିକେ ଏମିତି ବସିକି ଶାନ୍ତିରେ ଖାଇବା ପଡ଼ୁଛି, କାରଣ ମୋତେ ସକାଳୁ ସମୟ ହୁଏନି। ଆଉ ମାନେ ସକାଳେ ପୁଅ ସ୍କୁଲ ଯିବ, ଇଏ ଅଫିସ୍ ଯିବେ, ହଜବେଣ୍ଡ ଅଫିସ୍ ଯିବେ, ଆଉ ସେଥିପାଇଁ କି ମୁଁ ଟିକେ ସକାଳୁ ତରତର ହିଁ ଖାଇଦିଏ, ଆଉ ଏମିତି ଟାଇମ୍ ନେଇକି ଖାଇପାରେନି। ଆଉ ଆଜି ମାନେ ବହୁତ ଦିନ ପରେ ମୁଁ ଏମିତି ଫ୍ରିଲି ବସିକି ଖାଉଛି, ଆଉ ମନ ଶାନ୍ତିରେ ଖାଉଛି, ଆଉ ମନ ପସନ୍ଦର ଖାଦ୍ୟ ମଧ୍ୟ ଖାଉଛି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଖାଉଛି ଏଇଠି ବସିକି। ଆଜିର ଦିନଟି ମୋର କେବଳ ଶୋଇ ଶୋଇକା ହିଁ କଟିଗଲା, କାହିଁକିନା ମୋର ଆଜି କିଛି ରୋଷେଇ କରିବାର ନଥିଲା, ଆଉ ମୋର ବି ମଧ୍ୟ ଖାଇବାର ନଥିଲା। ଆଜି ଯେହେତୁ ବୁଧେଇ ଓଷା, ଆମେ ତ ଭାତ କିଛି ଖାଉନା, କେବଳ ଜଳଖିଆ ଖାଇକି ହିଁ ରହିଯାଉ। ଆଉ ବର୍ତ୍ତମାନ 3ଟା 4ଟା ହେଇଗଲାଣି। ପୁଅ ବି ସ୍କୁଲରୁ ଆସିକି ଶୋଇକି ଉଠିଗଲାଣି, ଆଉ ସିଏ ଏବେ ଟିକେ ବାହାରକୁ ଯିବ ଖେଳିବା ପାଇଁ, ଆଉ ମୋତେ ବି ତାକୁ ଟିକେ ଜଗିବା ପାଇଁ ଯିବାକୁ ପଡ଼ିବ। ଛୋଟ ଛୁଆଟେ, ଆଉ ମୋତେ ବି ତା ସହିତ ଟିକେ ବାହାରକୁ ଯିବା ପାଇଁ ପଡ଼ିବ। ଆଉ ଆଜି ପୁରା ଶୋଇ ଶୋଇ ହିଁ ମୋ ଦିନ ହିଁ କଟିଗଲା। ଚାଲନ୍ତୁ ବାହାରକୁ ଯିବା, ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟଟି ଦେଖେଇବି। ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ଜୋରରେ ବର୍ଷା ଉଠେଇଛି, ଆପଣମାନେ ଦେଖୁଥିବେ। ଦେଖିପାରିଲେ? ଜଷ୍ଟ ଏପଟ ସାଇଡ଼୍କୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି। ଆକାଶ ପୁରା ନିର୍ମଳ। ଆଉ ଏପଟକୁ ଦେଖନ୍ତୁ, କେତେ ଜୋରରେ ବର୍ଷା ଉଠେଇଛି। ଏକା ସାଙ୍ଗରେ ଦୁଇଟି ଦୃଶ୍ୟ ଦେଖିବାକୁ ବହୁତ ଭଲ ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ଭଲ ଲାଗିଲା ମୋତେ ଯେହେତୁ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ଏଇଟା ମୁଁ ସେୟାର କରିଦେଲି। ଦେଖନ୍ତୁ କେତେ ଜୋରରେ ବର୍ଷା। ଗୋଟେ ସାଇଡ଼୍ରେ ବହୁତ ଜୋରରେ ବର୍ଷା, ଆଉ ଗୋଟେ ସାଇଡ଼୍ରେ ପୁରା ନିର୍ମଳ ଆକାଶ। ଆଉ ଏଇଠି ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ହେଉଛି ଗେଣ୍ଡା। ଆପଣମାନେ ଦେଖିଛନ୍ତି କେବେ ଗେଣ୍ଡା ଚାଲିବାର? ଦେଖନ୍ତୁ ଏ ଗେଣ୍ଡାଟି କେମିତି ଚାଲୁଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଗେଣ୍ଡା ଚାଲିବା। ମାନେ ମୁଁ କେବେ ଦେଖିନଥିଲି ଗେଣ୍ଡା ଏମିତି ଚାଲେ ବୋଲି। ମାନେ ଛୋଟ ଗେଣ୍ଡାଟା, ଇଏ ଛୁଆ ଗେଣ୍ଡାଟା କେମିତି ଏଇଠି ପଳେଇ ଆସିଛି। ଆଉ ଦେଖନ୍ତୁ ସେ କେମିତି ଚାଲୁ ଏଇଠି। ତାପରେ ସନ୍ଧ୍ୟା ହେଇଗଲା, ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ଯେହେତୁ ଆଜି ମୋ ପୁଅର ପାଠପଢ଼ା ନାହିଁ, ଗଣେଶ ପୂଜା, ଆଉ ସିଏ ତ ତା'ର ଖେଳରେ ବ୍ୟସ୍ତ ରହିଗଲା। ଦେଖନ୍ତୁ ମୋ ପୁଅ କେତେ ପଇସା ରଖିଛି। ଦେଖନ୍ତୁ କେତେ ସାରା ନୋଟ୍, 100 rupees, 20 rupees, 500 rupees, ବହୁତ ସାରା ପଇସା ଏମିତି ଗଦି ତଳେ ରଖିଛି। ତାକୁ ଖେଳିବା ପାଇଁ ଏମିତି ଛାଡ଼ିଦେଲି ଆଉ ମୁଁ ଏପଟକୁ ପଳେଇ ଆସିଲି ରୋଷେଇ କରିବା ପାଇଁକି। ଆଉ ଏଇଠି ମୁଁ ମୋର ତରକାରୀ ବସେଇଛି, ପୋଟଳ, ଆଳୁ, କାଙ୍କଡ଼। ଏଠି ମୁଁ ତରକାରୀ, କାରଣ ଦିନରେ ତ ସେମାନେ କେହି ଖାଇନଥିଲେ, ରାତିରେ ତ ଖାଇବେ ନା, ସେଥିପାଇଁ କି ରାତିରେ ମୁଁ ଏ ଖାଇବାଟା ବସେଇଛି ରାତିରେ ଖାଇବା ପାଇଁକି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ଖାଇବାକୁ ବି ବହୁତ ଭଲ ଲାଗିଥିଲା। ଏଇଠି ମୁଁ ରୁଟି ଆଉ ତରକାରୀ ରେଡ଼ି କରିଦେଇଛି ଆଉ ପୁଅକୁ ବି ଦେଇଦେଲି ଖାଇବା ପାଇଁ, ଆଉ ମୁଁ ମଧ୍ୟ ଆଣିକି ଖାଇଦେଲି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।